ଏହି ଗୋଟିଏ ଗାଁ ପାଇଁ 12ଟି ଗାଁ ଦେଲା ଭାରତ। ପାକିସ୍ତାନରୁ ଏହି ଗୋଟିଏ ଗାଁ ପାଇବା ପାଇଁ ଏହାର 12ଟି ଗାଁ ଦେଇଥିଲା। ଆପଣ ଜାଣନ୍ତି କାହିଁକି? ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଏହିପରି ଯେତେ ନ୍ୟୁଜ୍ ଅପଡ଼େଟ୍ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଶୁଣିବାକୁ ମିଳୁଛି ଯେ ସ୍ୱାଧୀନତା ପୂର୍ବରୁ ଯେତେବେଳେ ବିଭାଜନ ପାଇଁ ପ୍ରସ୍ତୁତ ଚାଲିଥିଲା ସେତେବେଳେ ସତାଡର ନଦୀର ହୁସେନୱାଲ ଗାଁ ପାକିସ୍ତାନକୁ ଖସିଯାଇଥିଲା। କିନ୍ତୁ ଭାରତ ତାହା ଚାହୁଁନଥିଲା। ବହୁ ବୁଝାମଣା ପରେ ଭାରତ ଏହି ଗୋଟିଏ ଗାଁ ବଦଳରେ ପଞ୍ଜାବର 12ଟି ଗାଁକୁ ପାକିସ୍ତାନକୁ ଦେବାକୁ ପଡ଼ିଥିଲା। ଗାଁର ନାମ ହୁସେନୱାଲା। ଏହି ଗାଁ ଭାରତ ପାକିସ୍ତାନ ସୀମାରେ ଥିବା ପଞ୍ଜାବର ଫେରୋଜପୁର ଜିଲ୍ଲାରେ ଫେରୋଜପୁର ସହରଠାରୁ ଟିକିଏ ଦୂରରେ। ସତାଡର ନଦୀର ଅପର ପାର୍ଶ୍ୱରେ ହୁସେନୱାଲ ଏବଂ ଅନ୍ୟ ପଟେ ଗଣ୍ଡାସିଂୱାଲା ଦୁଇଟି କୂଳରେ ଦୁଇଟି ଗାଁ। ହୁସେନୱାଲ ଭାରତର ଏବଂ ଗଣ୍ଡାସିଂୱାଲା ପାକିସ୍ତାନରେ ଅଛି ଏବଂ ଇତିହାସ ମଧ୍ୟଭାଗରେ ଲୁଚି ରହିଛି। ସତାଡର ନଦୀ କୂଳରେ ଥିବା ଏହି ଗାଁର ନାମ ପ୍ରସିଦ୍ଧ ପରି ଗୁଲାମ ହୁସେନୱାଲାଙ୍କ ନାମରେ ହୋଇଥିଲା। ତାଙ୍କର କବର ଏପର୍ଯ୍ୟନ୍ତ ଏଠାରେ ଥିବା ବିଏସଏଫ କ୍ୟାମ୍ପ ପାଖରେ ଦେଖିବାକୁ ମିଳେ। ଏହି ଗାଁର ଠିକ୍ ପାଖରେ ପାକିସ୍ତାନୀ ଖଣ୍ଡାସିଂୱାଲା। କୁହାଯାଏ ଯେ ଏହି ଗାଁଟି ବ୍ରିଟିଶ ସେନା ଜଣେ ସାହସୀ ଭାରତୀୟ ଶିଖ ସୈନିକ ଖଣ୍ଡାସିଂ ଦତ୍ତଙ୍କ ନାମରେ ନାମିତ ହୋଇଥିଲା। କିନ୍ତୁ ଏହି ହୁସେନୱାଲା ଗାଁ ଅନ୍ୟ ଏକ କାରଣ ପାଇଁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଗୁରୁତ୍ୱପୂର୍ଣ୍ଣ। ଏହା ଜଣା ଯେ ଭଗତ ସିଂ ସୁଖଦେବ ଏବଂ ରାଜଗୁରୁଙ୍କ ମୃତଦେହକୁ ଲୁଚି ସେଣ୍ଟ୍ରାଲ ଜେଲରେ ଟାଙ୍ଗି ଦିଆଯାଇଥିବାର ଦିନକ ପରେ ହୁସେନୱାଲା ଗ୍ରାମର ସତାଡର ନଦୀ କୂଳରୁ ନିଆଯାଇଥିଲା। ଏହି ଖବର ହୁସେନୱାଲା ଗାଁର ଲୋକଙ୍କ ନିକଟରେ ପହଞ୍ଚିଥିଲା। ସେମାନେ ଆସି ସତାଡର କୂଳରୁ ହୁସେନୱାଲାଙ୍କ ଶବଦାହରେ ଏକାଠି ହୋଇଥିଲେ। ଏତେ ସଂଖ୍ୟକ ଗ୍ରାମବାସୀ ଏକାଠି ହେଉଥିବା ଦେଖି ବ୍ରିଟିଶ ସେନା 3 ବିପ୍ଳବ ଶବ ଛାଡ଼ି ପଳାଇ ଯାଇଥିଲେ। ପରେ ଗ୍ରାମବାସୀ ସେଠାରେ ଥିବା 3 ଦେଶପ୍ରେମୀଙ୍କ ସମ୍ମାନ ସହ ଶବଦାହ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ।